ତେବେ ଦଶହରାର ସମସ୍ତଙ୍କୁ ପ୍ରଥମତଃ ଅଭିନନ୍ଦନ ଓ ଶୁଭେଚ୍ଛା। ତେବେ ଆମେ ବର୍ତ୍ତମାନ ପହଞ୍ଚୁ ସେଇ ମା ଚର୍ଚିକାମ ପୀଠରେ। ଆପଣ ଦେଖିପାରୁଥିବେ ଆମେ ସେଇ ଚର୍ଚିକାମ ପୀଠରେ ଅଛୁ। ଆଜି ମାଆଙ୍କ ପୀଠରେ ଦଶହରା ଅନୁଷ୍ଠିତ ହେଉଛି, ଯେଉଁଠି ମାଆଙ୍କୁ ପ୍ରଥମତଃ ଆପଣଙ୍କୁ କ୍ୟାମେରା ପର୍ସନ କହିବି ଦେଖେଇବେ ଯେ ଧୀରେ ଧୀରେ ପୀଠରେ ତ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଲାଣି ଏବଂ ସେବାୟତମାନଙ୍କର ମଧ୍ୟ ଭିଡ଼ ଜମିଲାଣି। ମାଆଙ୍କର ବେଶ ଆଜି ନୀତି କାନ୍ତି ସମ୍ପୂର୍ଣ୍ଣ ଦୀର୍ଣ୍ଣ ହେବ। ମାଆଙ୍କୁ ପ୍ରଥମେ ଦେଖେଇବି, ମାଆଙ୍କର ସେଇ ଦୁର୍ଲଭ ବେଶକୁ ଆପଣଙ୍କୁ ଦେଖେଇବି। 4.5 କୋଟି ଦର୍ଶକ ଆଜି ମାଆଙ୍କୁ ଦଶହରାରେ ସେଇ ଦୁର୍ଲଭ ବେଶ ଦେଖିବେ ଏବଂ ସେବାୟତ ସହିତ ଆଲୋଚନା କରିବା ଯେ ଆଜି ମାଆଙ୍କୁ ଦଶହରାରେ କିଭଳି ଭାବରେ ମାଆଙ୍କ ସେବାୟତ କରୁଛନ୍ତି, ସେବାୟତ କିଭଳି ଭାବରେ ତାଙ୍କୁ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି ତ ଆଲୋଚନା କରିବା। ଆଜି ମାଆ ଯେହେତୁ ଅପରାଜିତା ବେଶରେ ମାଆ ଦର୍ଶନ ଦେବେ ବିଜୟା ଦଶମୀରେ, ତେବେ ଭକ୍ତଙ୍କ ସହିତ ଆଲୋଚନା କରିବା। ଆଜ୍ଞା ମା ବହୁତ ଫେମସ୍ ମା, ଆମେ ଭୁବନେଶ୍ୱର ଆସୁଛୁ, ମାଆଙ୍କର ବହୁତ କିଛି ଅଛି ମାଆଙ୍କର, ଆଉ ଆମର ଯାହା ବି ଆମେ ଚାହିଁଛୁ ହେଇଛି। ଆମେ ଆସିଛୁ, ମୋ ପୁଅ ମୋ ୱାଇଫ୍ ଆମେ ପ୍ରତିଥର ଆସୁଛୁ, ଯାହା ବି ଆମେ କହିକି ଯାଇଛୁ ଯାହା ବି କରିଛୁ ଆମର ସବୁ ହେଇଛି। ବହୁତ ଆମେ ଖୁସି, ମାଆଙ୍କର ମିରାକେଲ ବହୁତ ବଡ଼ ଅଛି, ବହୁତ ମିରାକେଲ। ଶୁଣୁଥିଲେ ମାଆଙ୍କର ମହିମା ବିଷୟରେ ଆଲୋଚନା କରୁଥିଲେ, କହୁଥିଲେ କିଭଳି ଭାବରେ ମାଆଙ୍କର ମହିମା ଅଛି, ଯାହା ଚାହିଁଛନ୍ତି ଯେତେବେଳେ ଯାହା ମାଆଙ୍କୁ ସେ ଭିକ୍ଷା କରିଛନ୍ତି ମାଗିଛନ୍ତି ତାହା ସଫଳ ହେଇଛି। ଆଜ୍ଞା ମୁଁ ଢେଙ୍କାନାଳ ଆସିଥିଲେ, ଆଜି ପବିତ୍ର ଦଶହରା ଇଏରେ ମା ଚର୍ଚିକାଙ୍କ ମନ ହେଲା ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଇଚ୍ଛା ହେଲା, ଆମେ ଦୁଇ ଜଣ ଆସିଛୁ ଦର୍ଶନ କରିବୁ। ଆଉ ସୁନ୍ଦର ଲାଗୁଛି, ସୁନ୍ଦର ପାଗ ହେଇଛି, ବର୍ଷା ହେଉଛି, ବହୁତ ସୁନ୍ଦର ବର୍ଷା ହେଉଛି। ବାକି ହେଉଛି ଆମ ଢେଙ୍କା ଇଏ ଓଡ଼ିଶାର ଗୋଟେ ଫେମସ୍ ଜାଗା ଚର୍ଚିକା, ମା ଚର୍ଚିକାଙ୍କ ପାଇଁ ଚର୍ଚିକା ତ ସେ ଠାକୁରାଣୀ ହଁ ଦର୍ଶନ ମିଳିଲା ଠାକୁରାଣୀଙ୍କୁ, ଭଲ ଲାଗିଲା, ବହୁତ ଦିନ ପରେ ଆସିଥିଲି ଦେଖିବା ପାଇଁ, ଯାହା ହଉ ଦର୍ଶନ ମିଳିଲା ସେତିକି ଖୁସି ଲାଗୁଛି। ମାଆଙ୍କର ଦର୍ଶନ ବା ଦୁର୍ଲଭ ବେଶ ପାଇ କେତେ କୃତିତ୍ୱ ଲାଭ କରିଛନ୍ତି, କେତେ ଆତ୍ମସନ୍ତୋଷ ଲାଭ କରିଛନ୍ତି ତାହା ବ୍ୟାଖ୍ୟାନ କରୁଥିଲେ। ଯିବା ମାଆଙ୍କର ସେବାୟତ ଅଛନ୍ତି, ଆଜି ଦଶହରାରେ କିଭଳି ଭାବରେ ମାଆଙ୍କର ସେବା ଚାଲିଛି, କିଭଳି ମାଆଙ୍କର ବେଶଭୂଷା ଚାଲିଛି କଥା ହେବା। କିଛି ଆଉ ମାଆ ଆସିଛନ୍ତି, ମାଆଙ୍କ ସହିତ ଆଲୋଚନା କରିବା, ମାଆଙ୍କର ଦୁର୍ଲଭ ବେଶ ଦେଖିବା ପାଇଁ ଆସିଛନ୍ତି। ଆଜ୍ଞା ମ୍ୟାଡ଼ାମ ଆମେ କଟକ ନୂଆପଡ଼ାରୁ ଆସିଛୁ, କଟକ ନୂଆପଡ଼ାରୁ ଆସିଛୁ ମାଆଙ୍କ ଦର୍ଶନ। ଆଜ୍ଞା ମାଆଙ୍କ ଦର୍ଶନ କରିବାକୁ ଆସିଛୁ, ଆଜି ସନ୍ଧି ମାଆଙ୍କର ସନ୍ଧି ପୂଜା ଦେଖିବାକୁ ଆମେ ଆସିଛୁ ସପରିବାର ସହ। ମାଆଙ୍କର ବହୁତ କୃପା ଅଛି, ଆମେ ଶୁଣିଥିଲୁ ଆମ ପୂର୍ବଜଙ୍କ ଠାରୁ, ସେଥିପାଇଁ ଆମେ ସବୁ ସପରିବାର ଆସିଛୁ। ବହୁତ ବିଶ୍ୱାସ କରୁ ଆମେ ମାଆଙ୍କ ବିଷୟରେ ଜାଣିଛୁ, ଆମେ ମାଆଙ୍କୁ ଡାକିଲେ ମାଆ ବହୁତ ଥର ଶୁଣିଛନ୍ତି, ଏ ଛୋଟ ବୟସରେ ବି ମୁଁ ମାଆଙ୍କ ଆଶୀର୍ବାଦ ଅନୁଭୂତି କରିଛି, ସେଥିପାଇଁ ମୁଁ ମାଆଙ୍କୁ ମାନେ ବହୁତ ମାନେ। ଏଇଠି ଆସିକି ବହୁତ ଆମକୁ ଶାନ୍ତି ଲାଗେ, ଆଉ ମୋତେ ତ ଯେତେବେଳେ ଅଧରାତିରେ ବି କହିଲେ ମୁଁ ଏଠି ଆସିଯିବି, ବହୁତ ଭଲ, ବହୁତ ଏକ୍ସେସ୍ ବିଶ୍ୱାସ, କାହିଁକି କିଛି ହେଇଛି ମୋ ସାଙ୍ଗରେ, ଏତେ ବହୁତ କିଛି ହେଇଛି ଆ ପାଇଁ ମୁଁ ସବୁବେଳେ ରେଡ଼ି ଏଠି ଆସିବା ପାଇଁ। ମାଆଙ୍କ ତ ମହିମା ଅପାର, ତ ମାଆର ଯାହା ମାନସିକ କରିବ ନିଶ୍ଚିନ୍ତ ପୂରଣ ହେବ, ଏତେ କିଛି ଭାବିବାର ନାହିଁ। ଆଉ ଯିଏ ବି ଯେତେ ଦୂରରୁ ଆଜି ସକାଳୁ ଆମେ ଆସିବୁ, ବର୍ଷା ହେଉଛି, ଆସିବୁ ନ ଆସିବୁ କାଲିଠୁ ଚିନ୍ତା କରିକି, ତଥାପି ମାଆଙ୍କ ଦୟାରୁ ଆସି ପହଞ୍ଚିଲୁ, କିନ୍ତୁ ଏଠି ଆସି ପହଞ୍ଚିଲା ପରେ ବର୍ଷାଟି ହେଲା, କିନ୍ତୁ ଯାହା ହେଉ ମାଆଙ୍କ ଦର୍ଶନ ହେଲା, ପ୍ରସାଦ ବି ଖାଇଲୁ, ଆଉ ମାଆଙ୍କର ଅପାର କରୁନା କ'ଣ ଆମେ କହିପାରିବୁ, ଆଉ ମାଆଙ୍କର ଆଉ କ'ଣ କହିବୁ ଆମେ। ବେଶ ତ ବହୁତ ବଢ଼ିଆ ବେଶ, ଆଜି ଅଛି ଦଶହରା, ତେଣୁ ଦଶହରା ତ ଦଶହରାଙ୍କର ଆଜି ଦଶହରା ଯେହେତୁ ଦଶହରା ତ ବହୁତ ବଢ଼ିଆ ବେଶ। ଏଥିରେ 2 ବର୍ଷ ପାଖାପାଖି ଆପଣ ମାଆଙ୍କ ପାଖକୁ ଆସିପାରୁନଥିଲେ, ହଁ ଦର୍ଶନ ବନ୍ଦ ଥିଲା, ପାଖକୁ ପାଇ କେତେ ଖୁସି, ବହୁତ ଆମେ ଖୁସି ଅଛୁ। 2 ବର୍ଷ କ'ଣ, ମୁଁ 10 ବର୍ଷ ଖଣ୍ଡେ ହେଲାଇଁ ଆସିନି, 10 ବର୍ଷ ପୂର୍ବରୁ 2-3 ଥର ଖଣ୍ଡେ ଆସିଥିଲି, କିନ୍ତୁ 10 ବର୍ଷ ପରେ ଆଜି ଆସୁଛି, ଆଉ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ପାଗ ଖରାପ ଯୋଗୁଁ ଲୋକ ଟିକେ ଆସିପାରୁନାହାନ୍ତି ବା ଅସୁବିଧା ହେଉଛି, ନହେଲେ ମାଆଙ୍କର ଦର୍ଶନ ଆଉ ପଣ୍ଡାମାନଙ୍କର ବହୁତ ଇଏ କପରେଟ୍, ଆଉ ଖାଇବା ବି ବଢ଼ିଆ ହେଉଛି, କିଛି ଅସୁବିଧା ନାହିଁ। ଆଜ୍ଞା ତ ଶୁଣିଥିଲେ ଆମ ସହିତ ଭକ୍ତ ଯୋଡ଼ି ହୋଇଥିଲେ, କହୁଥିଲେ ମାଆଙ୍କ କଥା, କହୁଥିଲେ ମାଆଙ୍କ ଗାଥା ଶୁଣାଉଥିଲେ, କିବା ଯିଏ ଅଙ୍ଗଲାଜ ସେବାୟତ ଅଛନ୍ତି ତାଙ୍କ ସହିତ ଆଲୋଚନା। ଆଜ୍ଞା ଆଜି ଦଶହରାରେ ମାଆ କିଭଳି ବେଶରେ ବେଶ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଜୟ ମା ଚର୍ଚିକା, ଜୟ ତୁ ଖଡ଼ଗଧରମ୍ ବରା ଭୟକରମ୍ ଶୂଳାକ୍ଷମାଳା ଶିର ସର୍ବଜଗତ କରାରଣା ସୁର ସଭା ରୂଢ଼ାଞ୍ଚ ବୀରାସନା ନନ୍ଦ ଜଗତ କନିଷ୍ଠିକା ମୃଦିଲସାତ ମୁଣ୍ଡଳିକା ଚତିକ୍ଷ୍ଣା ଶ୍ୟାମା ମୁକ୍ତ କେଶା କରାଳ ବଦନା ଦିଗ୍ବାସ ଚର୍ଚିକା। ଜୟ ମା ଚର୍ଚିକା, ଆଜି ମାଆଙ୍କର ପବିତ୍ର ଦଶହରା ମହୋତ୍ସବ ପାଳିତ ହେଉଛି,
यही दशहरा महोत्सव प्रत्येक दिन पर बेस आज माँ को हूँ शांत बेस निरा बेस यही बेस माँ को सुवर्ण बेस माँ को सुसज्जित कराए मुख्य पूजा है जे माँ आज शांत षोल दिनात्मक पूजा माँ को षोड़श उपचार पूजा कर माँ को केमी महिषासुर बध कर माँ को उग्र रूप धारण कर किंतु महिषार बध पर माँ को आज शांत बेस अनुग्रहित करे देखा जे भक्त मान को केमी साहण मेला दर्शन करें माँ को यो दशविध रूप अच्छी जो दशविध माँ को दशभुजा दशविध रूप अच्छी शांत बेस को दर्शन कर माँ को कृपा लाभ करेंगे एवं जो भक्त मैंने चाहूँ माँ को पाखे मनोकामना करने मानसिक करने किए किए संतान मानसिक कर अंध चक्षु मानसिक कर छोटा पाद मानसिक कर जी जहाँ चाहिए माँ को पाखे मानसिक कले आज माँ शांत रूपा ताकि जाचिदे बर दिखती कथार अच्छे किंवदंती अच्छी जे परशुराम सेवी पूजिला चरण जाचिदेलु बर हो तु प्रसन्न ये आज्ञा परशुराम पीठ परशुराम माँ को तपस्या कर आविर्भाव करते माँ को परशुराम मागि नथिले माँ परशुराम तपस्या रे संतुष्ट होई तांको बर जाचिकी देथिले एवं माँ परशुराम को तांको मातृहत्या दोषर मुक्त लाभ करथिले जय माँ चर्चिका जय माँ चर्चिका जय माँ दशभुजा शुणुले आम सहित सहित आलोचना करते माँ को जो अंगलागी सेवायत अच्छा से माँ का कथा कहते माँ का गाथा शुणाऊ कि भाव में माँ महिषा मर्दिन बेसर अष्टमी दिन भक्त को दर्शन दौले आज कि भाव में शांत अवस्था अच्छा आज दशहरा कि भाव में अपरिता बेस भक्त को दर्शन दौंस ये तमाम तथ्य आम को दौले तेज आम समस्ते से माँ का पाखे प्रणिपात करा भगतर मंगल हो भक्त मंगल हो समस्ते सुख शांति जीवन बीतांत कटक जिला बांकी माँ चर्चिकांग पीठ रु कानूचरण बेहरा रिपोर्ट अर्गस न्यूज़।